ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ତ ଆଜି ଆମେ ଶିଖିବା କେମିତି ସୁଭଦ୍ରା ଫର୍ମ ପୂରଣ କରାଯାଏ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ, ମାନେ ଏ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମାଗଣାରେ ମିଳିବ। ତାପରେ ଲେଖନ୍ତୁ ଏଠି ଭାଗ 1, ଆବେଦନକାରୀଙ୍କ ବିଷୟର ବିବରଣୀ। ତ ଦେଖନ୍ତୁ, 1 ନମ୍ବର ଦେଇ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ମାନେ ଆପଣଙ୍କର ନାମ ଯେ ଆଧାର କାର୍ଡରେ ଅଛି, ସେଇ ନାମଟି ହିଁ ଲେଖିବେ ଏଠି। ତ ଦେଖନ୍ତୁ, ଏଠି ଗୋଟେ ଗୋଟେ ଘର ଦେଇଛି, ତ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ସଂଖ୍ୟା ହିଁ ଲେଖିବେ। ଦେଖନ୍ତୁ, ଧରାଯାଉ ମୋ ନାମ ସୁଭଦ୍ରା ଅଛି, ତ ଏଠି ସୁ ଲେଖିଲି, ତାପରେ ଲେଖିଲି ଭ ଲେଖିବି, ତାପରେ ଦ୍ରା ଲେଖିବି। ଏମିତି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଅକ୍ଷର ଲେଖିବେ। ତାର ସେକେଣ୍ଡରେ ଆସୁଛି ଆଧାର ସଂଖ୍ୟା। ତ ଆପଣଙ୍କର ଯେ ଆଧାର କାର୍ଡ ଯେ 12ଟି ନମ୍ବରଟା ଅଛି, ତ ସେଇ 12ଟି ନମ୍ବର ଏଠି ଲେଖିବେ। ଗୋଟେ ଗୋଟେ ଘରେ ଗୋଟେ ଗୋଟେ, ଚାରି ଚାରିଟା ଘର ଦେଇଛି, ଚାରିଟା ଚାରିଟା ଘର ଦେଇଛି, ସେମିତି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ସଂଖ୍ୟା ଲେଖିବେ। ଧର ମୋ ପ୍ରଥମ ଅକ୍ଷର 4 ଅଛି, ମୁଁ 4 ଲେଖିବି। ସେକେଣ୍ଡ ଅକ୍ଷର 5 ଅଛି, ମୁଁ 5 ଲେଖିବି। ସେମିତି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ହିଁ ଲେଖିବେ। ତ ଅଧିକା ଲେଖିବେନି। ଲେଖିଲେ ଘର ଯଦି ଉପରା ଉପରି ହେଇଯାଉଛି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ, ତ ବେକାର ହେଇଯିବ। ତ ଦେଖ, ବେକାର ହେଇଗଲେ ତ ଆପଣ ସେକେଣ୍ଡ ଫର୍ମ ଆଣିକି ଆଉ ଗୋଟେ ଆଣିକି କରିପାରିବେ। ତ ଦେଖନ୍ତୁ, ଏଠି ସ୍ୱାମୀଙ୍କ ଓ ପିତା, ସ୍ୱାମୀ ପିତା ନାମ ଆଧାର ଅନୁଯାୟୀ, ମାନେ ଆପଣଙ୍କର ଆଧାର କାର୍ଡ ଯଦି ସ୍ୱାମୀଙ୍କ ନାଁ ଥିବ, ତ ସ୍ୱାମୀଙ୍କ ନାଁ ଲେଖିବେ। ତ ଆପଣଙ୍କର ଆଧାର କାର୍ଡ ଯଦି ପିତାଙ୍କ ନାମ ଥିବ, ତାହେଲେ ପିତାଙ୍କ ନାଁ ଲେଖିବେ। ତ ସେମିତି ପୁରା ଡିଟେଲ ସେଇଭଳିଆ ଲେଖିବା। ଗୋଟେ ଗୋଟେ ଘରେ ଗୋଟେ ଗୋଟେ ସଂଖ୍ୟା ଲେଖିବେ। ତମ ସ୍ୱାମୀ କ, ପ୍ରଥମ ଅକ୍ଷର କ ଅଛି, ପ୍ରଥମ ଅକ୍ଷର ବ ଅଛି, ତମେ ସେମିତି ଗୋଟେ ଗୋଟେ କରି ଗୋଟେ ଗୋଟେ ଲେଖିବେ। ଠିକ ସେ ଲେଖିବେ, ନାହିଁ ତ ଭୁଲ ଲେଖିବେନି। ଯାହା ଏଠି ଲେଖିବେ, ସେଠି ସେୟା ପ୍ରିଣ୍ଟ ହେବ। ଯଦି ଆପଣ ଭୁଲ ଲେଖନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ, ଆପଣଙ୍କର ମିଳିବ ନାହିଁ। 4ରେ ଆସୁଛି ଜନ୍ମ ସଂଖ୍ୟା, ଦିନ, ମାସ, ବର୍ଷ। ତ ପ୍ରଥମେ ଆପଣଙ୍କର ଦିନ ଲେଖିବେ, ତାପରେ ମାସ ଲେଖିବେ, ତାପରେ ବର୍ଷ ଲେଖିବେ। ଧରାଯାଉ ମୋର ହେଉଛି 1 ତାରିଖ। 1 ତାରିଖ ମାନେ 1 ତାରିଖ ଅଛି ମାନେ 0 ଲେଖିକି ତାପରେ 1 ଲେଖିବେ। ଧରାଯାଉ 12 ଅଛି, ତ 12 ଲେଖିପାରିବେ। ତ ସେମିତି ଯଦି ମାସଟା ସେମିତି ଧରାଯାଉ 5 ଅଛି, ତ କ'ଣ ଲେଖିବେ? ତ ପ୍ରଥମେ 0 ଲେଖିବେ, ତାପରେ 5 ଲେଖିବେ। ତାପରେ ତ ଆପଣଙ୍କ 2024 ଅଛି, 2024। ଧରାଯାଉ 2024 କାର 1995, 1996, ତ ସେମିତି ଗୋଟେ ଗୋଟେ ଘରେ ଗୋଟେ ଘରେ ଲେଖିବେ। ତ ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି? ଚିହ୍ନ ମାରନ୍ତୁ। ତ ଏଠି କ'ଣ ଲେଖା ହେଇଛି? ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ତ ଆପଣ କେଉଁ ଜାତିରେ ଯାଉଛନ୍ତି, ତ ଠିକ ଚିହ୍ନ ମାରିବେ। ତାପରେ ଏଠି 6 ନମ୍ବରରେ କ'ଣ ଅଛି? ଶାରୀରିକ, ମାନେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଅକର୍ମଣ୍ୟ ଅଛନ୍ତି, ତ ଏଠି ହଁ ଲେଖିବେ, ନାଇଁ ତ ନା ଲେଖିବେ। ଯଦି ଆପଣ ଠିକ୍ ଠାକ୍ ଅଛନ୍ତି, ତାହେଲେ ହଁ ଲେଖିବେ, ଯଦି ନାହାନ୍ତି, ତାହେଲେ ନା ଲେଖିବେ। ଠିକ୍ ଅଛି। ତ ଏଠି ତାପରେ ଲେଖନ୍ତୁ, 7 ନମ୍ବର ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆପଣଙ୍କର ଯେ ଆଧାର କାର୍ଡ଼ ଯେ ନମ୍ବରଟା ଲିଙ୍କ ଅଛି, ସେଇ ନମ୍ବରଟା ହିଁ ଲେଖିବେ। ତ ଅନ୍ୟ ଯେଉଁଟି ନମ୍ବରଟି ଲେଖିବେ, ତାହେଲେ ସେଠିକୁ ଆପଣଙ୍କର OTP ଆସିବ ନାହିଁ, ତ ଆପଣଙ୍କର ହେଇପାରିବ ନାହିଁ। ତ ଆପଣଙ୍କର ଆଧାର କାର୍ଡ଼ ଯଦି ନମ୍ବର ଲିଙ୍କ ନାହିଁ, ତାହେଲେ ଲିଙ୍କ କରି ଆଣନ୍ତୁ, ନାହିଁ ତ ହେବ ନାହିଁ। ତ ଠିକ୍ ଅଛି। ତ ଆପଣଙ୍କର ଆଧାର କାର୍ଡ଼ ଯେ ନମ୍ବରଟା ଲିଙ୍କ ଅଛି, ଏଠି ଲେଖିବେ। ଗୋଟେ ଗୋଟେ ଘରରେ ଗୋଟେ ଗୋଟେ ସଂଖ୍ୟା ଲେଖିବେ। ଧର 7, 8, 5, ଏମିତି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଘରେ ହିଁ ଲେଖିବେ, ଉପରା ଉପରି ଲେଖିବେ ନାହିଁ। ତ 10ଟା ଘର ଦେଇଛି, ତ 10ଟା ସଂଖ୍ୟା ଲେଖିବେ। ତାପରେ 8 ନମ୍ବର ଅଛି ବିକଳ୍ପ ମୋବାଇଲ ନମ୍ବର, ମାନେ ଆପଣଙ୍କର ଅଲ୍ଟରନେଟ୍ ନମ୍ବର। ତମର ଘରରେ 2 ନମ୍ବର ଅଛି, ତମର ତ ଆପଣଙ୍କ ନମ୍ବର ଦେଲେ, ଆପଣଙ୍କ ଘରରେ ଆଉ କାହା ନମ୍ବରଟି ସଦସ୍ୟ ନମ୍ବରରେ ଦେଇପାରିବେ ଏଠି। ତାପରେ ଏଠି 9 ନମ୍ବର ଅଛି ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲାରେ ଅଛନ୍ତି, ସେ ଜିଲ୍ଲା ନାଁ ଲେଖିବେ। ତାପରେ 10 ନମ୍ବର ଅଛି ଗ୍ରାମ। ଏଠି ଦେଖନ୍ତୁ, 10 ନମ୍ବର ଅଛି ଗ୍ରାମ ନିଯୁକ୍ତ ଗାଁ, ଆପଣଙ୍କର ଯେଉଁ ଗାଁରେ ରହୁଛନ୍ତି, ସେଇ ଗାଁଟି ଲେଖିବେ। ତାରେ ଖରେ ଅଛି ଗ୍ରାମ ପଞ୍ଚାୟତ, ଆପଣଙ୍କ କେଉଁ ଗ୍ରାମ ପଞ୍ଚାୟତରେ ରହୁଛନ୍ତି, ତ ଏଠି ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ତାପରେ ବ୍ଲକ, ଆପଣଙ୍କର କେଉଁ ବ୍ଲକ ଲେଖିବେ। ଏଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଯଦି ଘରେ ନାହାନ୍ତି, ବାହାରେ ଅଛନ୍ତି, ତ କ'ଣ କରାଯିବ? ତ ଆପଣ ବି ତ ଆପ୍ଲାଏ କରିବେ। ତ ଏଠି ଲେଖାଯାଇଛି ସହରାଞ୍ଚଳ ନିଯୁକ୍ତ ୱାର୍ଡ, ମାନେ ଆପଣ ସେ ଯେଉଁଠି ରହୁଛନ୍ତି ତା ୱାର୍ଡ ଲେଖିବେ। ତାପରେ ଲେଖିଛି, ଖରେ ଲେଖା ହେଇଛି ୟୁଆରବିଏନ୍ ଲୋକାଲ ବଡି, ମାନେ ଆପଣ କେଉଁ ଲୋକାଲ ଏରିଆରେ ରହୁଛନ୍ତି, ତା ବିବରଣୀ ଏଠି ଆପଣ ଏଠି ତା ଲେଖେଇବେ। ତାପରେ ଘରେ ଆସୁଛି ସହରର ଓ ନଗର ନାମ, ଆପଣ କେଉଁ ସହରରେ ରହୁଛନ୍ତି, କେଉଁ ଗାଁରେ ରହୁଛନ୍ତି, ତା ଏଠି ଲେଖିବେ। 12 ନମ୍ବରଟି ଦେଖନ୍ତୁ, 12 ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ। 12 ନମ୍ବରରେ ଲେଖା ହେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ତ ଆପଣଙ୍କର ଯେ ଆଧାର କାର୍ଡ଼ ଯେ ଲିଙ୍କ ଥିବ, ଯେଉଁ ଆକାଉଣ୍ଟଟି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲିଙ୍କ ଥିବ, ସେଇ ବ୍ୟାଙ୍କ ହିଁ ଦେବେ ଏଠି। ତ ଏଠି ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବ, ତ ସେଇ ବ୍ୟାଙ୍କ ନମ୍ବରଟି ଏଠି ଲେଖିବେ। ଏଠି ଲେଖିବେ, ଗୋଟେ ଗୋଟେ ଅକ୍ଷର କରି ଲେଖିବେ, ଠିକ୍ ଠିକ୍ ସେ ଲେଖିବେ, ଜମା ଟୋଟାଲି ଭୁଲ ଲେଖିବେନି। ଭୁଲ ହବ ଯଦି ଆପଣଙ୍କର ଫେର ତ ରିଜେକ୍ଟ ହେଇଯିବ ଫର୍ମ। ଏହାପରେ ଆପଣ ଯଦି ବି ବୁଝି ନ ପାରୁଛନ୍ତି, ତାହେଲେ ଆପଣ ଏଠି ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି 14678। ଏ ନମ୍ବରକୁ କଲ୍ କରିକି ଆପଣ ବୁଝିପାରିବେ, ଟୋଟାଲି ଫ୍ରି। କେହି ବି ଆପଣଙ୍କୁ କିଛି କହିବେନି। ଆପଣଙ୍କୁ ଯାହା ବି ମନରେ ଡାଉଟ୍ ଅଛି, ପ୍ରଶ୍ନ ଅଛି, ଟୋଟାଲି ଫୁଲ୍ ବୁଝିପାରିବେ। କଲ୍ କରିକି ଆପଣ ଆବେଦନ କରିପାରିବେ କି ନାହିଁ, ଆପଣଙ୍କ କେଉଁ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ କହିପାରିବେ। ସେମାନେ ଆପଣଙ୍କ ତମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ସବୁ ଟୋଟାଲି ବୁଝେଇ ଦେବେ। ପ୍ଲିଜ୍ ଆପଣ ଏଇ ନମ୍ବରକୁ କଲ୍ କରିକି ପ୍ରଥମେ ବୁଝନ୍ତୁ, ତାପରେ ଆବେଦନ କରନ୍ତୁ। ଜୟ ଭାରତ, ଜୟ ଜଗନ୍ନାଥ।